ଆସିବ ବୋଲି ଆମ ଏ ପ୍ରେମକୁ ଅଧାରେ ଛାଡ଼ି ତୁ ଏମିତି ଯିବୁଲ ଚାଲି। ଦେଖି ଯା ତୋ ବିନା କେତେ ଦୁଃଖରେ ଅଛି, ଶୁଣି ଯା ଆଜି ବି ତତେ ଭଲ ପାଉଛି। ତୁ ଗଲା ପରେ ସମୟ ବଦଳି ଯାଇଛି, ତୋ କଥା ଭାରି ମନେ ପଡୁଛି। ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ଖାଲି ତତେ ମୁଁ ଭଲ ପାଉଛି। ତୋ କଥା